ଆଜି ଏଇ ଶ୍ରୀକ୍ଷେତ୍ର ଆଜି ହସୁଛି ଶ୍ରୀକ୍ଷେତ୍ର, ହସୁଛି ବଡ଼ଦାଣ୍ଡ, ହସୁଛି ପରିକ୍ରମା ମାର୍ଗ, କାରଣ ଏହାର ପୁନର୍ବିନ୍ୟାସ କରାଯାଇଛି, ଏହାକୁ ନୂତନତ୍ୱ ଦିଆଯାଇଛି। ଶ୍ରୀଜଗନ୍ନାଥ ଧାମରେ ପରିକ୍ରମା ମାର୍ଗ ସଙ୍ଗେ ସଙ୍ଗେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା 18 ଗୋଟି ମଠ, ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଏମାର ମଠ, ରାଧାବଲ୍ଲଭ ମଠ, ବଡ଼ାଖେଡ଼ା ମଠ, ଲଙ୍ଗୁଳି ମଠ, ଛାଉଣି ମଠ, ବଡ଼ଛତା ମଠ, କଟକୀ ମଠ, ରେବସା ମଠ, ଏଭଳି ଅନେକ ମନ୍ଦିର ମଧ୍ୟ ଅଛି ଏହି ପରିକ୍ରମା ମାର୍ଗ ଭିତରେ। ତାହାକୁ ମଧ୍ୟ ଜୀର୍ଣ୍ଣୋଦ୍ଧାର କରାଯାଇଛି ଏବଂ ସୌନ୍ଦର୍ଯ୍ୟ ଦିଆଯାଇଛି ତାକୁ, ଏଭଳି ଯେ ଯେଉଁ ଲୋକ ଆସିବ ତାକୁ ଏକ ମନ ଭିତରେ ଧାର୍ମୀୟ ଭାବନା ସ୍ୱତଃ ଜାଗ୍ରତ ହେବ। କାରଣ ଆମର ଧର୍ମ ଯେଉଁ ହେଉଛି ସନାତନ ଧର୍ମ, ସନାତନ ଧର୍ମର କଳିଯୁଗର ମୁଖ୍ୟ ଠାକୁର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ ଯେଉଁ ମଠ ଗୁଡ଼ିକ ଥିଲା ସେମାନଙ୍କର ଯେତେବେଳେ ପୁନଃଜୀବିତ ହେଲେ ସେମାନେ ନିଶ୍ଚିତ ଭାବରେ ଯେଉଁ ଧର୍ମ, ହିନ୍ଦୁ ଧର୍ମର ପ୍ରଚାର ପ୍ରସାରର ମୁଖ୍ୟ କେନ୍ଦ୍ର ଥିଲା ପୁରୀ ଶ୍ରୀକ୍ଷେତ୍ର, ଆଜିକି 400 ବର୍ଷ ତଳେ ପୁନଃ ତାହା ସ୍ଥାପିତ ହେବ ବୋଲି ମୁଁ ଆଶା ରଖୁଛି। ସେଥିପାଇଁ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଏହି ପ୍ରକଳ୍ପ ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟକରଣ ହୋଇକରି ଲୋକାର୍ପଣ ହେବ 17 ତାରିଖରେ ପୌଷ ଶୁକ୍ଳ ସପ୍ତମୀ, ଯାହାକି ଗୋଟିଏ ପର୍ବର ଦିନ। ସମସ୍ତେ ସେଦିନ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା କି ସୁଚାରୁ ରୂପରେ ଏହି କାର୍ଯ୍ୟ ସମ୍ପନ୍ନ ହେଉ। ଏହି କାର୍ଯ୍ୟକୁ କରିଥିବା ପାଇଁ ମୁଁ ବ୍ୟକ୍ତିଗତ ଭାବରେ ଏବଂ ପୁରୀ ସହରବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ ଶ୍ରୀ ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନିକ ଅଧିକାରୀ, ରାଜ୍ୟ ପ୍ରଶାସନିକ ଅଧିକାରୀ ଏବଂ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସଙ୍ଗେ ସଙ୍ଗେ ଟାଟା ପ୍ରକଳ୍ପ, OBCC ସମସ୍ତଙ୍କୁ ଧନ୍ୟବାଦ ଦେବି କି ଇଲେକ୍ଟ୍ରିବାଲା ସମସ୍ତେ ଏତେ ସହଯୋଗ କରିଛନ୍ତି। ଦିନ ରାତି ମୋ ଆଖିରେ ମୁଁ ଦେଖିଛି ସମସ୍ତେ ଦିନ ରାତି ଏହି ପ୍ରକଳ୍ପକୁ ତ୍ୱରାନ୍ୱିତ କରି କେମିତି ନିଶ୍ଚିତ ଭାବରେ 17 ତାରିଖକୁ ଲୋକାର୍ପଣ ହୋଇପାରିବ ସେଥିପାଇଁ ସେ କରିଛନ୍ତି। ମଠବାଡ଼ି ତରଫରୁ ମୁଁ ମଠାଧୀଶ ସେବା ସଂଘ ତରଫରୁ ସମସ୍ତ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି କି ଆଜି ମଠର ପୁନର୍ବିନ୍ୟାସ ହେବା ସଙ୍ଗେ ସଙ୍ଗେ ଜଗତର କଲ୍ୟାଣ ପାଇଁ ମାର୍ଗ ପ୍ରଶସ୍ତ ହୋଇଛି। ଆସନ୍ତା ସମୟରେ ଆମକୁ ଜିଲ୍ଲା ପ୍ରଶାସନ ଦ୍ୱାରା କୁହାଯାଇଛି କି ମନ୍ଦିର ମଠ ଗୁଡ଼ିକର ଭିତରେ ଯେଉଁ ଗାଦି, ସମାଧି, ବର୍ତ୍ତମାନ ରୋଷଶାଳା, ବର୍ତ୍ତମାନ ବିଦ୍ୟାର୍ଥୀ ଭବନ, ସନ୍ଥ ନିବାସ, ଏଗୁଡ଼ାକ ଯେଉଁ ରହିଯାଇଛି ସେଗୁଡ଼ାକ ପୁନର୍ବିନ୍ୟାସ କରାଯାଇ ସୌନ୍ଦର୍ଯ୍ୟକରଣ କରାଯିବା ସଙ୍ଗେ ସଙ୍ଗେ ମଠରେ ଯେଉଁ ଆତିଥ୍ୟ ସେବା ହେଉଥିଲା, ଲୋକମାନେ ଆସୁଥିଲେ, ଯେଉଁ ଯାତ୍ରୀମାନେ, ଭକ୍ତମାନେ, ଶିଷ୍ୟମାନେ, ସେମାନେ ଆସିକି ଆମ ମଠମାନଙ୍କରେ ରହି ଆତିଥ୍ୟ ପାଉଥିଲେ ଏବଂ ବହୁତ ସ୍ୱଳ୍ପ ଖର୍ଚ୍ଚରେ ସେମାନଙ୍କର ରହି ସେମାନେ ଭୋଜନ କରି ସେମାନଙ୍କର ଜଗନ୍ନାଥଙ୍କ ଦର୍ଶନ କରି ଫେରୁଥିଲେ। ପୁନଃ ତାହା ଚାଲୁଥିଲା ଯେଉଁ 2019 ମସିହା ଭଙ୍ଗା ହେବା ପରେ ପୁଣି ଯାହା 2024ରେ ପୁନଃ ଚାଲୁ ହେବ ବୋଲି ଆମେ ଆଶା ରଖୁଛୁ।